ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚନଟି କ'ଣ ରହିଛି ଦ ସନ୍ ଟେମ୍ପଲ୍ ଆଟ୍ କୋଣାର୍କ ଇଜ୍ ନୌନ ଏଜ୍ କୋଣାର୍କ ସନ୍ ଟେମ୍ପଲ୍କୁ କ'ଣ କୁହାଯାଏ ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ପାଗୁଡ଼ା କୋଣାର୍କ ସନ୍ ଟେମ୍ପଲ୍କୁ ବ୍ଲାକ୍ ପାଗୁଡ଼ା କୁହାଯାଏ ନେକ୍ସଟ୍ ବ୍ଲିଚିଂ ପାଉଡ଼ର୍ ଇଜ୍ ମେଡ଼୍ ଫ୍ରମ୍ ବ୍ଲିଚିଂ ପାଉଡ଼ର୍ କେଉଁଥିରେ ତିଆରି ହୋଇଥାଏ ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମ୍ ଆଣ୍ଡ କ୍ଲୋରିନ୍ ବ୍ଲିଚିଂ ପାଉଡ଼ର୍ ଲାଇମ୍ ଏବଂ କ୍ଲୋରିନରେ ତିଆରି ହୋଇଥାଏ ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲୋଇଂ ଡିଜିଜ୍ ଇଜ୍ ଆର୍ ରିଲେଟେଡ଼୍ ଟୁ କୋରୋନା ଭାଇରସ୍ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ କୋରୋନା ଭାଇରସ୍ ସହିତ ସମ୍ବନ୍ଧିତ এর সঠিক এনসরটি হচ্ছে বুথ এ আন্ড বি এর কার্স বি সার্স তো এই দুইটি রোগ করোনা ভাইরাস সহ সম্বন্ধিত সেপর হচ্ছে বোথ এ আন্ড বি নেক্সট লাইট ইয়র ইজ এ ইউনিট অফ মেজরমেন্ট অফ কুনিট হচ্ছে লাইট সঠিক স্টেলার ডিস্টা ଷ୍ଟେଲାର୍ ଡିଷ୍ଟାନ୍ସର ୟୁନିଟ୍ ହେଉଛି ଲାଇଟିୟର୍ ନେକ୍ସଟ ଦ ଫାଷ୍ଟ ନ୍ୟୁକ୍ଲିୟର୍ ରିଆକ୍ଟର ଅଫ୍ ଇଣ୍ଡିଆ ଇଜ୍ ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ନାମ କ'ଣ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ସରା ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ନାମ ହେଉଛି ଅପସରା ନେକ୍ସଟ୍ ଦ ଫାଷ୍ଟ ସେଟେଲାଇଟ୍ ୱାଜ୍ ଲଞ୍ଚଡ଼୍ ବାଇ ହୁଇଜ୍ କଣ୍ଟ୍ରି ପ୍ରଥମ ସାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏସ୍ ଆର୍ ପ୍ରଥମ ସାଟେଲାଇଟ୍ ଋଷିଆ ଲଞ୍ଚ କରିଥିଲା ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଦ ଆନ୍ସିଏଣ୍ଟ ନେମ୍ ଅଫ୍ ଓଡ଼ିଶା ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ଆନସିଏଣ୍ଟ ନେମ୍ ନୁହେଁ ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଶଳ ଯେଉଁ ରହିଛି କଳିଙ୍ଗ ଉତ୍କଳ ଉଡ଼୍ରଦେଶ ଏହି ତିନୋଟି ହେଉଛି ଓଡ଼ିଶାର ଆନସିଏଣ୍ଟ ନେମ୍ କିନ୍ତୁ କୋଶଳଟା ଓଡ଼ିଶାର ଆନସିଏଣ୍ଟ ନେମ୍ ନୁହେଁ ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲୋଙ୍ଗ୍ ଭିଟାମିନ୍ସ ଇଜ୍ କନସିଡ଼ର୍ଡ଼ ହେଲ୍ପଫୁଲ୍ ଟୁ କିପ୍ ଆଇଜ୍ ହେଲ୍ଦି ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଆଖିକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ ଏହାର ସଠିକ୍ଟି ହେଉଛି ଭିଟାମିନ୍ ଏ

ଏହାର ସଠିକ ଆନ୍ସଟି ହେଉଛି ଦୁଇଶହ ଛଅ ବୟସ୍କ ମଣିଷ ପାଖରେ ଦୁଇଶହ ଛଅ ଖଣ୍ଡ ହାଡ଼ ଅଛି ନେକ୍ସଟ ହ୍ଵାଟ୍ ଟାଇପ୍ ଅଫ୍ ରକ୍ ଇଜ୍ କୁଲ କୋଇଲା କେଉଁ ପ୍ରକାର ରକ୍ ବା କେଉଁ ପ୍ରକାର ଶିଳା ଏହାର ସଠିକ ଆନ୍ସର୍ଟଟି ହେଉଛି ସେଡ଼ିମେଣ୍ଟାରୀ ରକ୍ କୋଇଲା ହେଉଛି ସେଡ଼ିମେଣ୍ଟାରୀ ରକ୍ ନେକ୍ସଟ ଦ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ଡ୍ ଫର୍ ରେକର୍ଡିଂ ଆର୍ଥକ୍ୱେକ୍ ୱେବ୍ସ ଇଜ୍ আৰ্থকুৱেক ৱেব ৰেকৰ্ড কৰিবেণ্ট ইউজ হ'ৰ সঠিক এন্সৰটি হ'ল সেইছমোগ্ৰাফ আৰ্থ কুকেক ৱেব ৰেকৰ্ড কৰিব্ৰাফ ইনষ্ট্ৰুমেণ্ট ইউজ হেৰি নেক্সট হুইজ ৱান অফ দ ফলং পেয়াৰ্ছ অফ চিজৰ অচিয়া সুয়েজ কেনাল কনেক্ট সুয়েজ কেনাল কা কাহ কনেক্ট কৰি থাই ଏହାର ସଠିକ୍ ଆନ୍ସରଟି ହେଉଛି ମେଡ଼ିଟାରେନିଆନ୍ ସି ରେଡ଼୍ ସି ମେଡ଼ିଟାରେନିଆନ୍ ସି ଆଉ ରେଡ଼୍ ସିକୁ ସୁଏଜ୍ କେନାଲ କନେକ୍ଟ କରିଥାଏ ନେକ୍ସଟ୍ ଦ ଇନଫେମସ୍ ଜାଲିୱାନାବାଗ୍ ମାସ୍କର ହ୍ୟାପ୍ୟାଣ୍ଡ ଅନ୍ ହୁଇଚ୍ ଫେଷ୍ଟିଭାଲ୍ ଡେ କେଉଁ ପର୍ବରେ ଜାଲିୱାନାବାଗ୍ ମାସ୍କର ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ବୈଶାଖୀ ନେକ୍ସଟ୍ ହୁଇଚ୍ ଏବଂ ଦ ଫଲୋଇ ଡାଇନାସ୍ଟି ୱାଜ୍ ରୁଲିଙ୍ଗ୍ ଓଭର୍ ମଗଧ ହୁଏନ୍ ଆଲେକ୍ଜାଣ୍ଡାର୍ ଇନଭାଇଟେଡ଼୍ ଇଣ୍ଡିଆ ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ ସେତେବେଳେ ମଗଧରେ କେଉଁ ଡାଇନାସିଟି ଶାସନ କରୁଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ଦଜ ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ ସେତେବେଳେ ମଗଧରେ ନନ୍ଦ ଡାଇନାସିଟି ଶାସନ କରୁଥିଲା ନେକ୍ସଟ୍ ଦ ଲେଙ୍ଗିଏଷ୍ଟ କ୍ଲାସିକାଲ୍ ଲେପିକ୍ ଅଫ୍ ଇଣ୍ଡିଆ ଇଜ୍ ଇଣ୍ଡିଆରେ ସର୍ବବୃହତ୍ ପୌରାଣିକ ଗ୍ରନ୍ଥର ନାମ କ'ଣ ଏହାର ସଠିକ୍ ଆନ୍ସରଟି ହେଉଛି ମହାଭାରତ ଇଣ୍ଡିଆର ସର୍ବବୃହତ୍ ପୌରାଣିକ ଗ୍ରନ୍ଥର ନାମ ହେଉଛି ମହାଭାରତ ନେକ୍ସଟ ଓଡ଼ିଶୀ ଡ୍ୟାନ୍ସର୍ସ ଇନ୍ ଜଗନ୍ନାଥ ଟେମ୍ପଲ ଆର୍ କଲ୍ ଡେଜ୍ ଜଗନ୍ନାଥଙ୍କ ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସରଙ୍କୁ କ'ଣ କୁହାଯାଏ ଏହାର ସଠିକ୍ ଆନ୍ସରଟି ହେଉଛି ମହରି ଜଗନ୍ନାଥ ଟେମ୍ପଲରେ উড়ী ডানসৰ মানুহ মহৰী কোৱা যায় নেক্সট অটমস্পেৰিক হিউমিডিটি ইজ মেজৰড বাই অটমস্পেৰিক হিউমিডিটি কোনো ধৰে মেজৰ কৰা যায় এৰ সঠিক এন্সৰ টি হ'ল হাইগ্ৰোমিটৰ হাইগ্ৰোমিটৰ দ্বাৰা অটমস্পেৰিক হিউমিডিটি মেজৰ কৰা যায় মষ্ট ইম্পৰ্টান্ট কোৱশ্চন ৰ আপোনাক মনে ৰখিব পাৰিব নেক্সট পঞ্চতন্ত্ৰ ৱাজ ৰিটিণ্ড বাই হোম

ह्वाट इज व्ल्ड स्ट्रीट व्व स्ट्रीट कौन यार सठिक एनसर टी स्टक् एक्सचेज अफ न्यूयर्क स्टॉक एक्सचेंज को वाल्ड स्ट्रीट कह जाए नेक्स्ट यूनाइटेड नेशंस युएन सेलिब्रेट्स इंटरनेशनल डे अफ युगो व्हिच डेट इंटरनेशनल युग डे के पालन कर सठिक टी टूटे ଜୁନ୍ ଟ୍ୱେଣ୍ଟି ୱାନ୍ ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲିଙ୍ଗ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ହେଜ୍ ଏ ଟପ୍ ଇନ୍ ପ୍ରଡ଼କ୍ସନ୍ ଅଫ୍ ଟର୍ମେରିକ୍ ଓଡ଼ିଶାର କେଉଁ ଜିଲ୍ଲାରେ ହଳଦୀର ଉତ୍ପାଦନ ଅଧିକ ହୋଇଥାଏ ଏହାର ସଠିକ୍ ଆନ୍ସରଟି ହେଉଛି କନ୍ଧମାଳ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହଳଦୀର ଉତ୍ପାଦନ ଅଧିକ ହୋଇଥାଏ ନେକ୍ସଟ୍ ହୁ ୱାଜ୍ ଦ ଫାଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ୍ କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ୍ ଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ ନେକ୍ସଟ୍ ଇନ୍ ହୁଇଚ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଇଜ୍ ଦ ସେଣ୍ଟ୍ରାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିଚୁଏଟେଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ସେଣ୍ଟ୍ରାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ

सार्क रुल फोर्म हो साउथ एशियन एसोसीएस फर रिजनाल कोसन नेक्स्ट हुई अफ द फलोइंग इज द हेडक्वाटर्स अफ वर्ल्ड ट्रेड ऑर्गेनाइजेशन वर्ल्ड ट्रेड ऑर्गेनाइजेशन अर्गानाइजेस हेडक्वाटर कौन ठारे रही सठिक एनसर टी जेनिभा नेक्स्ट हाउ मेनी मेम्बर्स फ्रम ओडिशा आर इलेक्टेड टू लोकसभा

কণ কোৱা যায় এৰ সঠিক আনচৰ টি হ'ল দলাইলামা নেক্সট হুইজ দ ৱিনৰ অফ ৱিংলন টেনিছ বইজ সিংগছ জুনিয়ৰ চাম্পিঅনশিপ টু থাউজেণ্ড টুৱেণ্টি ওৱান ৱিংলেণ্ডন টেনিছ বইজ সিংলছ জুনিয়ৰ চাম্পিঅনশিপ দুহেজাৰ একৈছৰ বিজেতা কি সঠিক আনচৰটিটি হ'ল সমীৰ বানাৰ্জী নেক্সট ह्विच अब् द फलिंग इज द लारजेस्ट स्वीट व्टर लेक इन ओडा ओड़स लार्जेस्ट स्वीट व्वाटर लेक्र नाम कौन यार सठिक एनथरटी होनसुपा ओडार लार्जेस्ट स्वईट व्वाटर लेक हो नेक्ट इन ह्विच इयर डी इंडिया उ फास्ट गोल्ड मेडाल इन हकी एट अलंपिक गेमस विफोर इंडिपेडेन्स ସ୍ୱାଧୀନତା ପୂର୍ବରୁ ଅଲମ୍ପିକ୍ ଗେମ୍ରେ ପ୍ରଥମ ଗୋଲ୍ଡ ମେଡ଼ାଲ ଇଣ୍ଡିଆ ହକିରେ କେବେ ଜିତିଥିଲା ଏହାର ସଠିକ୍ ଅଂଶଟି ହେଉଛି ନାଇଣ୍ଟିନ୍ ଟ୍ୱେଣ୍ଟି ଏଇଟ୍ ସ୍ୱାଧୀନତା ପୂର୍ବରୁ ଅଲମ୍ପିକ୍ ଗେମ୍ରେ ହକିରେ ପ୍ରଥମ ଗୋଲ୍ଡ ମେଡ଼ାଲ ଇଣ୍ଡିଆ ଜିତିଥିଲା ଉଣେଇଶହ ଅଠେଇଶ ମସିହାରେ ନେକ୍ସଟ୍ ମଧୁବାଣୀ ଷ୍ଟାଇଲ୍ ଅଫ୍ ପେଣ୍ଟିଙ୍ଗ୍ ଇଜ୍ ଦ ପପୁଲାର ପେଣ୍ଟିଙ୍ଗ୍ ଅଫ୍ ହୁଇଚ୍ ଇଣ୍ଡିଆନ୍ ଷ୍ଟେଟ୍ ମଧୁବାଣୀ ଷ୍ଟାଇଲ୍ ଅଫ୍ ପେଣ୍ଟିଙ୍ଗ କେଉଁ ରାଜ୍ୟରେ ପ୍ରସିଦ୍ଧ ଏହାର ସଠିକ୍ ଆନ୍ସରଟି ହେଉଛି ବିହାର ନେକ୍ସଟ ନେକ୍ସଟ ହିନ୍ଦୀ ହୁଇଜ୍ ଲାଙ୍ଗୁଏଜ୍ ଇଜ୍ ସ୍ପୋକନ୍ ବାଇ ଦ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ ଇନ୍ ଇଣ୍ଡିଆ ଇଣ୍ଡିଆରେ ହିନ୍ଦୀ ପରେ କେଉଁ ଲାଙ୍ଗୁଏଜ୍କୁ ଅଧିକ କହିଥାନ୍ତି ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲୀ ইন্ডিয়া হিন্দি পরে বেঙ্গলি ল্যাঙ্গুয়েজ কু অধিক নেক্সট হুইজ দোয়েট অফ ফেমস সঙ্গ বন্দে উৎকল জননী বন্দে উৎকল জননি কি এর সঠিক এনসরটি হচ্ছে লক্ষ্মীকান্ত উৎকল জননী লক্ষ্মীকান্ত মহাপাত্র লেখিলে নেক্সট হুইজ দ্য বুক মাই ट्रांसफर्मिंग ड्रीम सू एक्शन माई जर्नी ट्रांसफर्मिंग ड्रीम सू एक्शन बही किए लिखिज य सठिक आंसर टी डर एपी जे अब्दुल कलाम नेक्स्ट हु हुमंग द फॉलोइंग पर्सनस इज नोन एज कविचंद्र को व्यक्ति को कविचंद्र कह रटिक आंसर टी कालीचरण पटनायक

হু ইজ নোনে এজ দ্য ফাদার অফ হোয়াইট রিভল্যুস ইন ইন্ডিয়া ইন্ডিয়ার হোয়াইট রিভল্যুসন্র ফাদার কাহক কুযায় এর সঠিক এনসরটি হইছে ডক্টর ভার্গিজ কুয়েন ডক্টর ভারগিজ কুয়েন কো ইয় হোয়াইট ফাদার কুযায় নেক্সট হোয়াট ইজ দ্য ফুল ফর্ম অফ এমএসপি এমএসপি এর সঠিক হচ্ছে मिनिमम सपोर्ट प्राइस नेक्स्ट हुईज इज द हाईएस्ट माउंटेन पीक ऑफ़ उड़ीसा। उड़ीसा रे हाईएस्ट माउंटेन पीक पिक्र नाम कौन यार सठिक एनसर टी रे हाईएस्ट माउंटेन पीक हूँ देवमाली नेक्स्ट बरइपाणी व्टरफल कम सांडार ह्विच नेशनल पार्क और वाइल्डलाइफ सेंचुरी बरेपाणी व्टरफल કોં નેશનલ પાર્ક કિંબા વલ્ડ લાઈફ સાંચુરી અંડર આસુ છે એ સઠીટી હું શિમિપાલ યાશનાલ પાર્ક બરેપાણી વાટર ફલ શિમિપાલ નેસનાલ પાર્ક અંડરે આસુ છે સુનામી બાય ઓફ સુનામી ଆର୍ଥକୁୱେକ୍ ଦ୍ୱାରା ସୁନାମୀ ହୋଇଥାଏ ନେକ୍ସଟ ହୁଇଚ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଇଜ୍ ଦ ଲାର୍ଜେଷ୍ଟ ପ୍ରଡ଼୍ୟୁସର୍ ଅଫ୍ ରାଇସ୍ ଓଡ଼ିଶାର କେଉଁ ଜିଲ୍ଲାରେ ରାଇସର ଉତ୍ପାଦନ ଅଧିକ ହୋଇଥାଏ ଏହାର ସଠିକ୍ ଜିନିଷଟି ହେଉଛି ବର୍ଗର ଓଡ଼ିଶାର ବର୍ଗର ଜିଲ୍ଲାରେ ରାଇସର ଉତ୍ପାଦନ ଅଧିକ ହୋଇଥାଏ ନେକ୍ସଟ୍ ହୁଇଜ୍ ୱାନ୍ ଅଫ୍ ଦ ଫଲୋଇଂ ইজ দ লাৰ্জেষ্ট ডিষ্ট্ৰিক্ট অফ উড়া ইন টৰ্মছ অফ এৰিয়া এৰিয়া অনুসাৰে ওড়িশাৰ লাৰ্জেষ্ট ডিষ্ট্ৰিক্ট কোন সঠিক টি হ'ল ময়ুৰভঞ্জ এৰিয়া অনুসাৰে ওড়িশাৰে লাৰ্জেষ্ট ডিষ্ট্ৰিক্ট হ'ব ময়ুৰভঞ্জ মষ্ট ইম্পৰ্টান্ট কোৱশ্চন ৰ মনে ৰখিব পাৰিব নেক্সট হু আজ দ ফাউণ্ডৰ অফ সত্যবাদী বনবিদ্যালয় ইন উডা ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ ଏହାର ସଠିକ୍ ଆନୁସର୍ଟି ହେଉଛି ଗୋପବନ୍ଧୁ ଦାସ ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର ଥିଲେ ଗୋପବନ୍ଧୁ ଦାସ ନେକ୍ସଟ୍ ନ୍ୟାସନାଲ୍ ଭୋଟର୍ସ ଡେ ଇଜ୍ ସେଲିବ୍ରେଟେଡ଼୍ ଅନ୍ ହୁଇଚ୍ ଡେଟ୍ ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ ଏହାର ସଠିକ୍ ଆନୁସର୍ଟି ହେଉଛି ଟ୍ୱେଣ୍ଟି ଫାଇଭ୍ ଜାନୁଆରୀ জানুৱাৰী পঁচিছ তাৰিখ কু নাচনাল ভোটৰছ ডে পালন কৰা যায় নেক্সট হাউমেনি এমাৰজেন্সী প্ৰভিজনছ আটেণ্ড ইন ইণ্ডিয়ান কনষ্টিটিউচন ভাৰতীয় স্বিধানেৰে কেতোটি টাইপৰ এমাৰজেন্সী ৰ থ্ৰী গোটেই হ'ল নেচনাল এমাৰজেন্সি আেট এমাৰজেন্সী আ ফাইনেন্সিয় এমাৰজেন্সী ন্যসনাল এমাৰজেন্সী ৰ আটিকেল তিনিশ বাৱনৰে ষ্টেট এমাৰজেন্সী ৰ আটিকেল তিনিশ ছপনৰে আ ফাইনেন্সিয় এমাৰজেন্সী ৰ আটিকেল তিনিশ ষাঠিৰে দেখন্তু চাৰি লেখা ডিফৰেন্স ৰ তো আপোনাক মনে ৰখিব ইজি ৰৈছে নাচনাল এমাৰজেন্সী ৰ আটিকেল তিনিশ বাৱনৰে ষ্টেট এমাৰজেন্সী ৰ আটিকেল তিনিশ ছপনৰে আ ফাইনেন্সিয় এমাৰজেন্সী ৰ আটিকেল তিনিশ ষাঠিৰে নেক্সট হুইজ দ্য কম্পোজর অফ ন্যাশনাল এন্থেম অফ ইন্ডিয়া ইন্ডিয়ার ন্যাশনাল এন্থেম কি রচনা করেছেন এর সঠিক এন্সরটি হচ্ছে রবীন্দ্রনাথ টগোর তো ইন্ডিয়র জাতীয় সঙ্গীত রবীন্দ্রনাথ টগোর রচনা করেছেন নেক্স হু এমং দ্য ফলোইং ক্যান রিমুভ দ গভর্ণর অফ এ স্টেট ফ্রম অফিস্য অফিস রু গভর্নর কাহ